ନମସ୍କାର ସାଙ୍ଗମାନେ, ମୁଁ ସୋନା ଆପଣମାନଙ୍କୁ ସ୍ୱାଗତ କରୁଛି ଆରାଧ୍ୟା ମାମା ରେସିପିକୁ। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ମଟର ପନିରର ଗୋଟେ ନ୍ୟୁ ରେସିପି ସେୟାର କରିବି। ତ ଦେଖନ୍ତୁ, ଆଜି ଆମେ ଏଇଟା କେମିତି ବନେଇବା, ଆ ପାଇଁ କ'ଣ କ'ଣ ମୁଁ ସବୁ ନେଇଛି। ତ ମୁଁ ଏଠି ନେଇଯାଇଛି ପନିର, ଗ୍ରୀନ୍ ମଟର, ପିଆଜ, ଟମାଟ। ଏଠି ମୁଁ ନେଇଯାଇଛି 6-7ଟା କାଜୁ, ଅଦା, ରସୁଣ, ଧନିଆ ପତ୍ର। ଏବେ ମୁଁ କଡ଼େଇରେ ତେଲ ଦେଇଦେଇଛି। ପିଆଜକୁ ସବୁ ଯେଉଁ କାଟି ନେଇଥିଲା, ଆକୁ ଭାଜିଦେବା ଭଲସେ। ପିଆଜକୁ ମୁଁ ଏଠି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିନେବି, ଯେମିତି ପିଆଜଟା ସଫ୍ଟ ହେଇଯିବ ଟିକେ। ଏବେ ମୁଁ ଆ ଦେହରେ ପକାଇଦେବି ଆମେ ଯେଉଁ କାଟିକି ରଖିଥିଲେ ଅଦା ରସୁଣ, ସେଇଟାକୁ ଗୋଟା। ଏଠୁ ଗୋଟା ପକାଇକି ମୁଁ ଆକୁ ବି ଭଲସେ ଭାଜି ନେବି। ଆକୁ ସବୁ ସଫ୍ଟ ହେଲା ପର୍ଯ୍ୟନ୍ତ, ଅଦା ରସୁଣର କଞ୍ଚା ଅଂଶ ଯିବା ପର୍ଯ୍ୟନ୍ତ ଆକୁ ସଫ୍ଟ କରିବେ, 5 ମିନିଟ୍ ଯାଏଁ ଭାଜିବେ। ଏବେ ମୁଁ ଆ ଦେହରେ ଯେଉଁ ଟମାଟୋ କାଟିକି ରଖିଥିଲି, ସେଇଟା ପକାଇ ଦେଇକି ଭାଜି ନେବି। ଟମାଟୋଟା ବି ଆମର ନରମ ହେଇଯିବା ପର୍ଯ୍ୟନ୍ତ ଆମେ ଆକୁ ଭାଜିବା, ଯେମିତି ଟମାଟୋର କଞ୍ଚା ଅଂଶ ପାଣି ଯିବ, ସେ ନରମ ହେଇଯିବ। ଏବେ ଏଥିରେ ମୁଁ ଅଳ୍ପ କିଛି ଲୁଣ ଦେଇଦେଉଛି ଟିକେ। ଏଇଟା ପକାଇଦେଲେ ଆହୁରି ସବୁ ଜଲ୍ଦି ସଫ୍ଟ ହେଇଯିବ ସବୁ। ଏସବୁକୁ ଭଲସେ ମିକ୍ସ କରି ନେବା। ଦେଖିପାରୁଥିବେ, ଏମିତି ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଏବେ ଆମେ ଆକୁ ଗ୍ରାଇଣ୍ଡର ଜାର୍କୁ କାଢ଼ି ନେବା ସବୁତକ, ଆଉ କିଛି ସମୟ ଛାଡ଼ିଦେବା ଏଇଟା ଥଣ୍ଡା ହେବା ପାଇଁ। ଏଥିରେ ମୁଁ କିଛି କାଜୁ ଆଡ଼୍ କରିଦେଉଛି, 7-8ଟା ହେବ। ଏବେ ଆକୁ ଆମେ ଭଲସେ ବାଟି ନେବା। ଏବେ ମୁଁ ତେଲ ଦେଇଦେଇଛି। ଆମେ ଯେଉଁ କାଟିକି ରଖିଥିଲେ ପନିର ସବୁ, ତାକୁ ମୁଁ ଏବେ ଭଲସେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିଦେବି। ଏଠି ମୁଁ ପନିରକି ହାଲକା ଭାଜିବି, ନହେଲେ ପନିରଟା ଆମର ଟାଣ ହେଇଯିବ। ହାଲକା ରୋଷ୍ଟ କରିଦେଲେ ପନିରଟା ଅଧିକ ଟେଷ୍ଟ ଲାଗିବ। ଆପଣ ବି ଚାହିଁଲେ ଖାଲି ଏମିତି କଞ୍ଚା ପନିର ବି ୟୁଜ୍ କରିପାରିବେ, କିନ୍ତୁ ହାଲକା ଟିକେ ଭାଜିଦେଲେ ଆଉ ଟିକେ ଅଧିକ ଭଲ ଲାଗେ ସେଇଟା। ଦେଖିପାରୁଥିବେ, ମୁଁ ହାଲକା ହାଲକା ଜଷ୍ଟ ଭାଜି ନେଉଛି ଏପଟ ସେପଟ କରିକି ଏମିତି। ଏବେ ଦେଖନ୍ତୁ, ମୁଁ ଏତିକି ହିଁ ହାଲକା ରୋଷ୍ଟ କରିକି କାଢ଼ି ନେଉଛି। ଦେଖିପାରୁଥିବେ, ଏତିକି ଆମକୁ ଗୋଲ୍ଡେନ୍ ଦରକାର। ଏବେ ମୁଁ ତେଲରେ କାଶ୍ମୀରୀ ଚିଲି ଗୋଟେ ଚାମଚ, ହାଫ୍ ଚାମଚ ହଳଦୀ ପାଉଡ଼ର ଆଡ଼୍ କରିଦେଲି। ଏବେ ଯେଉଁ ଆମେ ବାଟିକି ରଖିଥିଲେ ସେ ଆମର ପ୍ୟୁରିଟା, ସେଇଟାକୁ ଆଡ଼୍ କରିଦେବା। ଅଦା, ରସୁଣ, ପିଆଜ, ଟମାଟୋକୁ ଭାଜିକି ଦେଲେ ଗୋଟେ ନୂଆ ଟାଇପ୍ର ଟେଷ୍ଟ ଲାଗେ। ଏବେ ମୁଁ ଏଥିରେ ଲୁଣ ଆଡ଼୍ କରିଦେବି ହାଫ୍ ଚାମଚ। ମସଲାକୁ ଭଲସେ କଷି ନେବା, ଏମିତି ତେଲ ସବୁ ଉପରକୁ ଉଠିଯିବ। ଏବେ ଏଥିରେ ମୁଁ ଗୋଟେ ଚାମଚ ଚିକେନ୍ ମସଲା, ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ହାଫ୍ ଚାମଚ ଜିରା ଗୁଣ୍ଡ, ଏସବୁକୁ ମିକ୍ସ କରିକି ଭଲସେ ଭାଜି ନେବା, ଏମିତି ମସଲାର ସବୁ କଞ୍ଚା ଅଂଶ ଯିବ ଭାରି। ଏବେ ମୁଁ ଏଥିରେ ଟିକେ ଟିକେ ପାଣି ଆଡ଼୍ କରିଦେଉଛି। ମସଲାଟାକୁ ପାଣି ଦେଇକି ଟିକେ କଷେଇ ନେବା। ଏବେ ମସଲା ହେଇଗଲାଣି। ଏଥିରେ ମୁଁ ଗ୍ରୀନ୍ ମଟର ସବୁ ପକାଇଦେବି। ଗ୍ରୀନ୍ ମଟର ପକାଇକି ମୁଁ ଏଠି 10ରୁ 15 ମିନିଟ୍ ଯାଏଁ କଷେଇ ନେବି। ଆକୁ ରହି ରହିକା ଆମେ କଷେଇ ଦେବା। ଦେଖନ୍ତୁ, ତେଲ ସବୁ ଚାରିପଟୁ ଆମର ଛାଡ଼ିଦେଲାଣି, ମସଲା ଆମର ହେଇଗଲାଣି। ଏବେ ଏଥିରେ ମୁଁ ସବୁ ପନିର ଏବେ ପକାଇଦେବି। ପନିର ପକାଇକି ମୁଁ ଏଠି ହାଲକା କଷେଇ ନେବି। ଏଥିରେ ମୁଁ ଟିକେ ପାଣି ଦେଇଦେବି ତଳେ ନ ଲାଗିବା ପାଇଁ। ଏବେ ଆମେ ଭଲସେ ଆକୁ ମିଶାଇଦେବା। ଏଥିରେ ମୁଁ ଟିକେ ଲୁଣ ପକାଇ ଦେଉଛି ସ୍ୱାଦ ଅନୁସାରେ। ଆକୁ ସବୁ ଭଲସେ ମିକ୍ସ କରିକି ମୁଁ ଏଠି ଘୋଡ଼େଇକି ଛାଡ଼ିଦେବି। 10 ମିନିଟ୍ ଖଣ୍ଡେ ମୁଁ ଏଠି ଘୋଡ଼େଇକି ଆକୁ ଛାଡ଼ିଦେବି ଲୋ ଫ୍ଲେମ୍ରେ। ଏବେ ଆମେ ଦେଖିଦେବା ତରକାରୀଟା କେମିତି ହେଲାଣି। ତରକାରୀଟା ଆମର ବଢ଼ିଆ କଲର୍ ଆସିଗଲାଣି। ଏବେ ତରକାରୀ ବି ଆମର ହେଇ ଆସିଲାଣି, ଦେଖି ନିଅନ୍ତୁ। ଏଥିରେ ମୁଁ ଏଥର ଗରମ ମସଲା ଟିକେ ଆଡ଼୍ କରିନେବି, ଧନିଆ ପତ୍ର ପକାଇ ନେବି। ଏ ଦେଖ, ଏଥର ଆମର ଆକୁ ସବୁ ମିକ୍ସ କରିଦେବା ଭଲସେ। ଏବେ ରେଡ଼ି ହେଇଗଲା ଆମର ମଟର ପନିର। ଆକୁ ଆପଣ ଭାତ, ରୁଟି ସବୁଥିରେ ଖାଇପାରିବେ। ବହୁତ ଟେଷ୍ଟି ଆଉ ଡେଲିସିୟସ୍ ଲାଗିବ। ରହୁଛି ସାଙ୍ଗମାନେ, ଆମେ ଦେଖା ହେବା ନେକ୍ସଟ ନ୍ୟୁ ରେସିପିରେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ।